ବର୍ତ୍ତମାନ ସମୟରେ ମଧ୍ୟ ଗଞ୍ଜାମରେ ଆଗକୁ କରୋନାର କ'ଣ ରୂପରେଖ ରହିବ ତାହା ଆକଳନ ମଧ୍ୟ କରାଯାଇପାରେ, କାହିଁକି ନା ବର୍ତ୍ତମାନ ସୁଦ୍ଧା ଗଞ୍ଜାମ ଜିଲ୍ଲା ବା ବ୍ରହ୍ମପୁର ଷ୍ଟେସନକୁ ପାଖାପାଖି 10,000ରୁ ଅର୍ଦ୍ଧ ପ୍ରବାସୀ ଆସିଲେଣି। ବିଶେଷ କରି ଯେଉଁଠାରେ କରୋନାର ଅଧିକ ଷ୍ଟ୍ରେନ୍ ରହିଛି, ଅର୍ଥାତ୍ ସୁରତ କଥା କହିବା, ମହାରାଷ୍ଟ୍ର ମୁମ୍ବାଇ କଥା କହିବା, ସେଠାରୁ ଟ୍ରେନ୍ ଆସୁଛନ୍ତି। ପ୍ରତି ଶୁକ୍ରବାର ହେଲେ ସୁରତରୁ ଟ୍ରେନ୍ ଆସୁଛି, ଏମିତିକି ଯେତେବେଳେ ରାତି 8ଟା ହୁଏ ସେତେବେଳେ ନିଶ୍ଚିତ ଭାବେ ମୁମ୍ବାଇରୁ ଟ୍ରେନ୍ ଶହ ଶହ ପ୍ରବାସୀ ମଧ୍ୟ ଆସୁଛନ୍ତି। ଗୋଟିଏ କଥା ହେଉଛି, ଆମେ ଆପଣଙ୍କୁ ପୁରା ଷ୍ଟେସନ ପରିସରର ଚିତ୍ର ଦେଖାଉଛୁ, ଯେ ଯେମିତିକି ଜିଲ୍ଲା ପ୍ରଶାସନ ପକ୍ଷରୁ କାଗଜ କଲମରେ ବା ପ୍ରତିକ୍ରିୟାରେ କୁହାଯାଉଛି ଯେ ସେମାନଙ୍କର ରିପୋର୍ଟ ଦେଖାଇବେ, ସେମାନେ ପଜିଟିଭ୍ ୟା ନେଗେଟିଭ୍, ତା ପରବର୍ତ୍ତୀ ସମୟରେ ସେମାନେ କ୍ୱାରେଣ୍ଟାଇନ୍ କି ଯିବେ, ହୋମ୍ କ୍ୱାରେଣ୍ଟାଇନ୍ରେ ରହିବେ, ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ଯାଞ୍ଚ କରାଯିବ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମାତ୍ର ସ୍କ୍ରିନିଂ ଟିକିଏରେ ଜିଲ୍ଲା ପ୍ରଶାସନ ସବୁକିଛି କାର୍ଯ୍ୟ ସାରିଦେଉଛି। ଯେଉଁମାନେ ବି କୋଭିଡ଼ ସଂକ୍ରମିତ ଅଞ୍ଚଳରୁ ଆସୁଛନ୍ତି ସେମାନଙ୍କର କୌଣସି ପ୍ରକାର ମଧ୍ୟ ଟେଷ୍ଟ କରାଯାଉନାହିଁ ବା ସେମାନଙ୍କର ରିପୋର୍ଟକୁ କୌଣସି ପ୍ରକାର ଦେଖାଯାଉ ନାହିଁ। ଗୋଟିଏ ପଟେ ସରକାର କହୁଛନ୍ତି ରାଜ୍ୟ ବାହାର ଫେରନ୍ତା ଗୋଟେ ଚିନ୍ତା ବଢ଼ଉଛି ପୁରା ରାଜ୍ୟରେ ପଶ୍ଚିମ ଓଡ଼ିଶା, ସେଥିପାଇଁ ହିଁ ଆଜି ସଂକ୍ରମିତ ମଧ୍ୟ ଗ୍ରାସ କରିଛି, ବିଶେଷ କରିକି ଛତିଶଗଡ଼ ବର୍ଡ଼ର କଥା କହିବା। ଅନ୍ୟପଟେ ଠିକ୍ ସେହିଭଳି ଅନୁରୂପ ଭାବେ ଗଞ୍ଜାମର ମଧ୍ୟ ବର୍ତ୍ତମାନ ସ୍ଥିତି ହେବାକୁ ଯାଉଛି, ଯେ ଆକଳନ କରାଯାଇପାରିବ ଯେ ଯେଉଁଭଳି ଭାବରେ ଶହ ଶହ ପ୍ରବାସୀ ଯେତେବେଳେ ବ୍ରହ୍ମପୁର ଷ୍ଟେସନ ଦେଇକି ସିଧାସଳଖ ଘର ଭିତରକୁ ପ୍ରବେଶ କରୁଛନ୍ତି, ସିଧାସଳଖ ନିଜ ନିଜ ଅଞ୍ଚଳ ଭିତରକୁ ପ୍ରବେଶ କରୁଛନ୍ତି, ତ ନିଶ୍ଚିତ ଭାବେ ଆପଣ ଦେଖିପାରୁଥିବେ ଯେ ଷ୍ଟେସନ ପରିସରରେ ମଧ୍ୟ ଅନେକାଂଶ ଲୋକଙ୍କର ମଧ୍ୟ ମୁହଁରେ ମାସ୍କଟିଏ ନାହିଁ। ସେମାନେ ବି ଆଜି ମଧ୍ୟ ସଚେତନତା ନୁହନ୍ତି, ଯେତେବେଳେ ରାଜ୍ୟର ଚର୍ଚ୍ଚାରେ ରହିଥିଲା ବ୍ରହ୍ମପୁର ତଥା ଗଞ୍ଜାମ ଜିଲ୍ଲା, କିନ୍ତୁ ବର୍ତ୍ତମାନ ସମୟରେ ମଧ୍ୟ ଲୋକମାନେ ଏତେ ବି ସଚେତନ ହେଉନାହାନ୍ତି, ଖାମଖିଆଲ ଭାବରେ ରେଲୱେ ଷ୍ଟେସନରେ ଯେତେବେଳେ ଯାତ୍ରୀମାନେ ପହଞ୍ଚୁଛନ୍ତି ଟେଷ୍ଟିଂ କରାଯାଉଛି କି? ବାହାର ରାଜ୍ୟରୁ କୁହାଯାଉଛି ଯେଉଁମାନେ ଆସୁଛନ୍ତି ସେମାନଙ୍କ ପ୍ରତି କଡ଼ାକଡ଼ି ନଜର ରଖାଯାଇଛି, କିନ୍ତୁ ଗ୍ରାଉଣ୍ଡରେ ରିପୋର୍ଟ କ'ଣ, ପ୍ରାକ୍ଟିକାଲି ଆପଣ କ'ଣ ଦେଖୁଛନ୍ତି ନଜର ସାମ୍ନାରେ? ସ୍ମୃତି ଲଗ୍ନା, ନିଶ୍ଚିତ ଭାବେ ମୁଁ ପୂର୍ବରୁ ଯେମିତିକି କହୁଥିଲି ଯେ ଗ୍ରାଉଣ୍ଡର ଚିତ୍ର ଏଇଆ ହେଉଛି, ଜିଲ୍ଲା ପ୍ରଶାସନ ଗୋଟିଏ ପଟେ ପଦକ୍ଷେପ ନେଉଛି ଯେ ଯେମିତିକି ଆମେ ରିପୋର୍ଟ ଦେଖିବୁ ରାଜ୍ୟ ବାହାରୁ, ଅର୍ଥାତ୍ ସଂକ୍ରମିତ ଅଞ୍ଚଳରୁ ଯେଉଁମାନେ ବି ଆସୁଛନ୍ତି ସେମାନଙ୍କର କୋଭିଡ଼ ନେଗେଟିଭ୍ ରିପୋର୍ଟ ଥିଲେ ହିଁ ସେମାନଙ୍କୁ ଜିଲ୍ଲା ଭିତରକୁ ପ୍ରବେଶ କରିଦିଆଯିବ। ଯଦି ପଜିଟିଭ୍ ରିପୋର୍ଟ ଅଛି ତେବେ ସେମାନଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯିବ ବା ଚିକିତ୍ସା ପାଇଁ ହସ୍ପିଟାଲକୁ ପଠାଯିବ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବର୍ତ୍ତମାନ ସମୟରେ ମଧ୍ୟ ବିଶେଷ କରିକି ବ୍ରହ୍ମପୁର ସହର ରେଶମ ସହରର ଦୃଶ୍ୟ ଆମେ ଦେଖାଉଛୁ, ଦେଖନ୍ତୁ ଗୋଟିଏ କୋଭିଡ଼ ସ୍କ୍ରିନିଂ କେନ୍ଦ୍ର ହୋଇଛି ଯେଉଁଠିକି ଯେତେବେଳେ କେବଳ 2 ଜଣ କର୍ମଚାରୀ ରହୁଛନ୍ତି, କେବଳ ସ୍କ୍ରିନିଂ ପ୍ରକ୍ରିୟା କରାଯାଉଛି, କିନ୍ତୁ ତା ସତ୍ତ୍ୱେ ଆଉ କୌଣସି ପ୍ରକାର ମଧ୍ୟ ନା କୋଭିଡ଼ ରିପୋର୍ଟ ଦେଖାଯାଉଛି ନା ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ଯାଞ୍ଚ କରାଯାଉଛି।